ଗତ 5 ତାରିଖ ଦିନ ଯେଉଁଦିନ ମାଲକାନଗିରି ଜିଲ୍ଲା ସଟଡାଉନ୍ ଘୋଷଣା ହୋଇଥିଲା ସେଦିନ ପ୍ରବଳ ମାତ୍ରାରେ ବର୍ଷା ହେଉଥିଲା ଏବଂ ସେ ବର୍ଷା ହେଲା ଫଳରେ ଆମର ସେଦିନ ସକାଳୁ MV7 ଫିଡର 11 KV ଆମର ଟୋଟାଲ ବ୍ରେକଡାଉନ୍ ହୋଇଯାଇଥିଲା ଯେଉଁଥିରେ କି ପାଖାପାଖି 300-400 ଗାଁ ଅନ୍ଧାର ରହିଥିଲେ ତାକୁ ଆମେ ଫଲ୍ଟ ପେଟ୍ରୋଲିଂ କଲାପରେ ଜାଣିବାକୁ ପାଇଲୁ 7 ନମ୍ବର ପରେ ଗୋଟେ ଜାଗାରେ ଗଛ ପଡ଼ିକି ତାର ଛିଣ୍ଡି ଯାଇଛି ଯେଉଁଠିକି ଯିବା ପାଇଁ ରାସ୍ତା ନଥିଲା ସେଥିପାଇଁ ଗୋଟେ ଛୋଟ ନାଳ କ୍ରସ୍ କରିବାକୁ ପଡ଼ୁଥିଲା ଆମର ପିଲାମାନେ ସେଇ ନାଳକୁ ବହୁତ କଷ୍ଟରେ କ୍ରସ୍ କରିକି ଯାଇକିରି ସେ ଗଛକୁ କାଟିଥିଲେ ଏବଂ ସେ ତାରକୁ ଜଏଣ୍ଟ କଲା ପରେ ଆହୁରି 50-60 ଖଣ୍ଡ ଗାଁ ଆଉ ଥରେ ବିଜୁଳି ଶକ୍ତି ପାଇବାରେ ସମର୍ଥ ହେଲେ।